ଘଟଣା ଦେଖିଲା ପରେ ତ ମୋତେ ବହୁତ ହିଁ କଷ୍ଟ ଲାଗୁଛି, କାହିଁକି ନା ଗୋଟେ ମାଆ ଠାରୁ ଗୋଟେ ପୁଅ ଅଲଗା ହୋଇଯାଇଛି, ଗୋଟେ ଭଉଣୀ ଠାରୁ ଗୋଟେ ଭାଇ ଅଲଗା ହୋଇଯାଇଛି, ଗୋଟେ ସାଙ୍ଗ ଠାରୁ ତା ବନ୍ଧୁ ଅଲଗା ହୋଇଯାଇଛି, ଆଉ ଏ ସମାଜରୁ ଅତି ସୁନ୍ଦର ମଣିଷ, ସୁନ୍ଦର ପୁରୁଷ ଆଉ ସୁନ୍ଦର ପୁଅଟିଏ ଚାଲିଯାଇଛି। ତ ମୁଁ ବୁଝିପାରୁନି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ଆକ୍ସନ୍ ନିଆଯାଉନି। ସୋନାଲି ବର୍ତ୍ତମାନ ଚୁପ୍ କାହିଁକି ରହିଛି, ତା'ର କ'ଣ ପାଇଁ କିଛି ସଫେଇ ସେ ଦେଉନି, ଯେ ତା'ର ଭୁଲ କରିଛି କି ସେ ଠିକ୍ କରିଛି କି ତା ଦ୍ୱାରା କ'ଣ ହେଇଛି, ସେ ନିହାତି ଆସି ଗଣମାଧ୍ୟମରେ ସାରା ଜନତାଙ୍କ ଆଗରେ କହିବା ଦରକାର, ନାହିଁ କି ସାଇଲେଣ୍ଟ ହେଇକି ବସିଲେ ଭଲ ଲାଗୁନାହିଁ, କେବଳ ମୋତେ ନୁହଁ ସବୁ ଓଡ଼ିଶାବାସୀଙ୍କୁ ନିହାତି ଭାବରେ କଷ୍ଟ ଲାଗୁଛି। ମୁଁ ଆଗରୁ ବି ନାରୀମାନଙ୍କ ଉପରେ ବି ବହୁତ ଜିନିଷ କିଛି ହେଇଛି, ମୁଁ ସବୁ ଶୁଣେ ରହେ, ଏଇଥିପାଇଁ ଯେ ସେଇଟା ପାରିବାରିକ କଥା ପାଇଁ ବୋଲି ମୁଁ ମୁଣ୍ଡ ପୁରାଏନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥାରେ ମୁଁ ମୁଣ୍ଡ ପୁରାଏନି। ଯେହେତୁ ଏଇଟା ଗୋଟେ ଲଭ୍ କେସ୍, ଆଉ ଖାସ୍ କରି ରାଣୀ ପଣ୍ଡା ତ ଲଭ୍ରେ ମାହିର, ରାଣୀ ପଣ୍ଡା ବି ଜୀବନରେ ଲଭ୍ କରିକି ପୁରା ବାମ୍ଫ ପୋଲିଓ ନେଇଛି, ପୁରା ଭୟଙ୍କର ବାମ୍ଫ ପୋଲିଓ ନେଇଛି, ତ ନିହାତି ଭାବରେ ରାଣୀ ପଣ୍ଡା ଏଠି ମୁହଁ ଖୋଲିବ। ତା'ପରେ ଆଉ ଗୋଟେ କଥା ଯେ ତାଙ୍କ ପରିବାରର ଯେଉଁ ଶୋକର ଛାୟା, ତା ମାଆଙ୍କର ଯେଉଁ ଆଖିର ଲୁହ, ମୁଁ କାନ୍ଦି ପକାଇଛି, ମୋତେ ବହୁତ କଷ୍ଟ ହୋଇଛି। ତ ଯଦି ସେତିକି ମୋତେ କଷ୍ଟ ନହୋଇଥାନ୍ତା ତାହେଲେ ମୁଁ ଏ ବିଷୟରେ କେବେ ବି ମୁହଁ ଖୋଲିନଥାନ୍ତି। ମୁଁ ବୁଝିପାରୁନାହିଁ ପୁଅଟି କାହିଁକି ଏମିତି ଭୁଲ କଲା, ଆଉ ଝିଅଟି ବି କେଉଁ ଭଳିଆ, ଯଦି ପଇସା ପାଇଁ ସେ ଏ ପୁଅକୁ ଛାଡ଼ି ସେ ପୁଅକୁ ଧରିଲା, ତାହେଲେ ଆଉ ବଡ଼ ଲୋକିଏ ଦେଖିକି ବି ସେ ଯେଉଁ ପୁଅକୁ ବର୍ତ୍ତମାନ ଧରିଛି ତାକୁ ବି ଛାଡ଼ିଦେବ। ନିହାତି ଭାବରେ ମୁଁ ଯିବା ପାଇଁ ତ ଇଚ୍ଛୁକ, କିନ୍ତୁ ତାଙ୍କ ପରିବାରଙ୍କର ଯଦି ସହମତି ରହିବ ମୁଁ ତାଙ୍କ ଘରକୁ ଯିବି। ଆଗକୁ ଯେତେ ଆଗକୁ ଯିବାକୁ ପଡ଼େ, ଯେକୌଣସି ଷ୍ଟେପ୍ ନେବାକୁ ପଡ଼େ, ଯଦି ମୋ ଦ୍ୱାରା ତାଙ୍କର କିଛି ସାହାଯ୍ୟ ଦରକାର ପଡ଼େ ମୁଁ ନିହାତି ଭାବରେ ତାଙ୍କୁ ସାହାଯ୍ୟ କରିବି। ମୁଁ ଏଇଠି ଗୋଟେ କଥା କହିବି ସେ ସାରସ୍ୱତକୁ, ଆରେ ଭାଇ ତୁମେ କେଉଁ ଭଳିଆ ପୁଅ, ତୁମେ ଥରେ ଚିନ୍ତା କରିବା ଦରକାର, ଏ ଝିଅ ଯଦି ମୋ ପାଇଁ ଆଉ କେଉଁ ପୁଅକୁ ଛାଡ଼ିଦେଲା ତାହେଲେ ତୁମ ପାଇଁ ସେ ଆଉ କାହାକୁ ଛାଡ଼ି ଦେଇପାରେ। ମୁଁ ଅଲଗା ଗଣମାଧ୍ୟମରେ ବି ମୁଁ କହିଥିଲି ଯେ ତା ଭଳିଆ ଥାର୍ଡ଼ ଗ୍ରେଡ୍ ଲେଡ଼ିକି କାହିଁକି ଭଲ ପାଉଛ, ବରଂ ରାଣୀ ପଣ୍ଡାକୁ ବାହା ହେଇଯାଅ, ବହୁତ ବଢ଼ିଆ ହେବ। ସାରସ୍ୱତ ବାବୁ, ମୁଁ ତୁମ ଘରକୁ ଏନ୍ଗେଜମେଣ୍ଟର ରିଙ୍ଗ ନେଇକି ତୁମ ଘରକୁ ଯିବି ନା ତୁମେ ମୋ ଘରକୁ ଆସିବ, ତାକୁ ଛାଡ଼ି ମୋତେ ବାହା ହେଇଯାଅ, ବହୁତ ବଢ଼ିଆ ହେବ। କିନ୍ତୁ ତମେ ଦୁଇଟା ପରିବାରକୁ ନଷ୍ଟ କରିବା, ନିଜର ପରିବାରକୁ ନଷ୍ଟ କରିବା, ନିଜକୁ ଅପମାନ କରିବା, ତା ସାଙ୍ଗରେ ଝିଅ ବି ଅପମାନ ହେଉଛି, ତୁମେ ଏମିତି ଝିଅ ସାଙ୍ଗରେ କେମିତି ସମ୍ପର୍କ କରି ରହିବ, କେମିତି ତା ସହିତ ଲାଇଫ୍ ଟାଇମ୍ ତା ସାଙ୍ଗରେ ବିତେଇବ, ତୁମେ ତ ଶୋଇଥିବ କେତେବେଳେ ସିଏ ରାତିରେ ତୁମ ତଣ୍ଟି ଚିପି ଦେଇଥିବ, ନହେଲେ ତୁମକୁ ଖାଇବାରେ ବିଷ ଦେଇ ମାରିଦେଇଥିବ, ତୁମେ ଏମିତି ଝିଅ କେମିତି ବିଶ୍ୱାସ କରୁଛ। ତ ମୁଁ ରିକ୍ୱେଷ୍ଟ କରିବି ସାରସ୍ୱତ ବାବୁ, ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ଯେତେ ବଡ଼ ପଇସାବାଲା ବି ହୁଅନ୍ତୁ, ରାଣୀ ପଣ୍ଡା ଲାଇଫ୍ରେ ବି ତୁମଠାରୁ ବହୁତ ପଇସାବାଲା ଆସିଛନ୍ତି, କିନ୍ତୁ ରାଣୀ ପଣ୍ଡା ପଇସା ପାଇଁ କେବେ ଲଭ୍କୁ କଦର, ମାନେ ଲଭ୍କୁ ଧୋକା ଦେଇନି। ମୁଁ ରାଣୀ ପଣ୍ଡା କେବେ ପଇସାକୁ କଦର କରେ ନାହିଁ, ରାଣୀ ପଣ୍ଡା ଗୋଟେ ଭଲ ହୃଦୟ, ନର୍ମାଲି ପଇସାବାଲା ଦରକାର, ଯିଏ ଭଲରେ ରଖିପାରୁଥିବ, ଖୁସିରେ ରଖିପାରୁଥିବ, ସେଇଭଳି ପୁଅଟେ ଦରକାର, ଟିକେ ସଲମାନ ଖାନ୍ ଭଳି ହ୍ୟାଣ୍ଡସମ୍ ହେଇଥିବ, ମାନେ ରାଣୀ ପଣ୍ଡାର ମତ ଯାହା। ତ ହଁ, ତ ମୁଁ ରିକ୍ୱେଷ୍ଟ କରିବି, ତୁମକୁ ତ ମୁଁ ଦେଖିନାହିଁ, ତୁମେ କେଉଁ ଭଳିଆ କଳା କି ଗୋରା କି କେମ୍ପା କି କୁଜା, ମୁଁ ତ ତୁମକୁ ଦେଖିନାହିଁ, ମୋତେ ଲାଗୁଛି ସେଇଭଳିଆ ଟାର୍ଗେଟ୍ ନାଡ଼ି ତୁମକୁ ବାଛିଛି, ମାନେ ଯାହା ବି ହେଲେ ତୁମ ପାଖରେ କିଛି ଗୋଟେ ବଡ଼ ମାନେ ଭୟଙ୍କର କଳା ଥିବ, ସେଥିପାଇଁ ମୁଁ ତୁମକୁ କହୁଛି ତାକୁ ଛାଡ଼, ମୋ ଆଡ଼େ ମାଡ଼ି ଆସ, ବହୁତ ବଢ଼ିଆ ହେବ।